ଯେତେବେଳେ ଓଡ଼ିଶାରେ ଗଜପତି ପୁରୁଷୋତ୍ତମ ଦେବଙ୍କ ଶାସନ ଚାଲିଥିଲା, ସେତେବେଳେ ଦିଲ୍ଲୀର ବାଦଶାହ ଜାହାଙ୍ଗୀରଙ୍କର ସୁବେଦାର ପୁରୁଷୋତ୍ତମଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥ। ଯେତେବେଳେ ଗଜପତି ମହାରାଜା ଏହି ଖବର ପାଇଲେ, ସେତେବେଳେ ସେ ପ୍ରଥମେ ଠାକୁରଙ୍କୁ ସୁରକ୍ଷିତ କରିବା ପାଇଁ ଯୋଜନା କଲେ ଏବଂ ଶ୍ରୀବିଗ୍ରହଙ୍କୁ ନେଇ ଚିଲିକାର ଚକାନାସି ଦ୍ୱୀପରେ ଲୁଚାଇ ରଖିଲେ। ଶ୍ରୀମନ୍ଦିରର ଲୁଣ୍ଠନ ଇତିହାସ ଘଟଣାର ଏହା ଦଶମ ଘଟଣା। ଏଠାକାର ପବିତ୍ର ସ୍ମୃତିଶୀଳ ଏବେ ବି ବିଦ୍ୟମାନ। ଏଠାରେ ନବଗ୍ରହଙ୍କର ଚିତ୍ର ପ୍ରତିମା ଅଙ୍କିତ ହୋଇଛି। ଗ୍ରାମବାସୀଙ୍କର କହିବା ଅନୁସାରେ ଏଠାରେ ତିନୋଟି ବିଶାଳ ମୁଗୁନି ପଥରର ଚକା ଥିଲା। ଏଠାରେ ଥିବା ସ୍ମୃତିଶୀଳଗୁଡ଼ିକ କ୍ରମାଗତ ଭାବରେ ବାଲି ଝଡ଼ରେ ପୋତି ହୋଇଯାଇଛି, କିନ୍ତୁ ଏକ କୂଅ ଏବେ ମଧ୍ୟ ଅଛି। ଏଠାକୁ ଦିଅଁ ବିଜେ କରିବା ପରେ ସେବକ ଚିନ୍ତାରେ ପଡ଼ିଗଲେ। ଶ୍ରୀବିଗ୍ରହ ଲୁଣି ଅଞ୍ଚଳକୁ ପଳାଇ ଆସିଲେ ସିନା, କିନ୍ତୁ ପିଇବେ କ'ଣ? ସେଥିପାଇଁ ଏଠାରେ ଏକ କୂଅ ଖୋଳାଯାଇଥିଲା, ଯାହାକୁ ପ୍ରସାଦ ଲାଗି ପାଇଁ ବ୍ୟବହାର କରାଯାଉଥିଲା, ଯାହା ଆଜି ବି ବିଦ୍ୟମାନ ଅଛି। ବାସ୍ତବରେ ଏହି ସ୍ଥାନର ନାମ ମହିଷା ଥିଲା, କିନ୍ତୁ ମହାପ୍ରଭୁଙ୍କ ବିଜେ ପରେ ଏହାର ନାମ ମହିଷାନାସୀ ହୋଇଥିଲା। ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ଏହାର ନାମ ବ୍ରହ୍ମପୁର ଥିଲା। ମହାପ୍ରଭୁ ଏଠାରେ ଏକ ବର୍ଷ କାଳ ରହିଥିଲେ, କିନ୍ତୁ ଯେତେବେଳେ ଜାହାଙ୍ଗୀରଙ୍କ ସେନା ଦ୍ୱିତୀୟ ଥର ଆକ୍ରମଣ କରିଥିଲେ, ସେତେବେଳେ ଠାକୁରଙ୍କୁ ଚକାନାସି ପାଖରେ ଥିବା ଆଉ ଏକ ଟାପୁ ଗୁରୁବାଇଗଡ଼କୁ ବିଜେ କରାଯାଇଥିଲା। ଏଠାରେ ଏକ ଦଧିପାବନ ମନ୍ଦିର ରହିଛି, ଯେଉଁଠାରେ ଶ୍ରୀଜଗନ୍ନାଥଙ୍କୁ ପୂଜା କରାଯାଏ। ଏହି ସ୍ଥାନ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ପୁଣି ଠାକୁରଙ୍କୁ ସାଳିଆ ନଦୀ ମୁହାଣରେ ଥିବା ଗବପଦରକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ପାଦ ପକାଇ ସେ ଏହି ମାଟିକୁ ମହାପ୍ରସାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।